ଓହୋ, କେତେ ଗରମ ହେଉଛି! ମଣିଷ କିଛି କାମ କରିବାକୁ ଇଚ୍ଛା ହେଉନି। ତ ଫାଇନାଲି ଆଜି ବର୍ଷା ହେଇଗଲା, ବହୁତ ଥଣ୍ଡା ବି ଲାଗୁଛି, ମୋ ମନ ଭାରି ଖୁସି। ତ ଚାଲନ୍ତୁ, ଆମ ବର୍ଷା କେମିତି ହେଉଛି ଆମ ମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ଦାଣ୍ଡ ପଟରେ ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ଏଇଟା ଆମ ବାଡ଼ି ପଟରେ ହେଉଛି। ଦେଖନ୍ତୁ, ଆମେ ଆଜବେଷ୍ଟରୁ କେମିତି ପାଣି ଝରୁଛି। ଦେଖନ୍ତୁ, ଆମ ବାଡ଼ିରେ ବି କେତେ ଗୁଡ଼ିଏ ପାଣି ହେଇଗଲାଣି। ଦେଖନ୍ତୁ, ଏ ଝରିଆ ପୋକ ଗୁଡ଼ା ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି, କାରଣ ବର୍ଷା ହେଲା ମାତ୍ରେ ତ ଏମାନେ ପଳେଇ ଆସନ୍ତି। ଏଠି ବି ଦେଖନ୍ତୁ, କେତେ ଝରିଆ ପୋକ ଉଡ଼ିଲେଣି। ଏଠି ବି ବହୁତ ଜୋରରେ ମେଘ ହେଉଛି। ଏଠି ବି ଆମର ପାଣି ହେଇଗଲାଣି। ଦେଖିପାରୁଥିବେ, ଏଠି ଆମର ଗାଁ ପିଲାଟି ଓଦା ହେବାରେ ଲାଗିଲେଣି। ମୋତେ ଇଚ୍ଛା ହେଲା ଟିକେ କାଗଜ ଡଙ୍ଗା ଭସେଇବାକୁ, ତ ମୁଁ ପଳେଇଲି, ତିଆରି କରିଦେଲି ଆଉ ଭସେଇଲି। ଦେଖନ୍ତୁ, ମୁଁ ଭସେଇବାର ଭିଡ଼ିଓଟି ବି ଆପଣମାନଙ୍କୁ ସେୟାର କରିଛି। ଦେଖିପାରୁଥିବେ, ମୋ ଡଙ୍ଗାଟା କେତେ ସୁନ୍ଦର ଭାବରେ ଭାସୁଛି। ଦେଖିପାରୁଥିବେ, ଯେତିକି କମ୍ ପାଣି ବି ହେଇଛି, ମୁଁ ତା ଦେହରେ ବି ଡଙ୍ଗା ଭସେଇ ଦେଲି। ହଁ, ମୁଁ ଆଉ ଗୋଟେ କଥା ବି କହିବାକୁ ଭୁଲିଗଲି। ଆଜି ମୋ ମନ ଭାରି ଦୁଃଖ, କାରଣ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇ ନଥିଲି ସପୁରୀ ପଣସର, ସେଟା ମାଙ୍କଡ଼ମାନେ ଖାଇଦେଲେ। ତ ସପୁରୀର ଅଧା ଅଂଶ ଖାଇ ଦେଇଛନ୍ତି। ତ ମୋ ମନ ଭାରି ଦୁଃଖ, ଆଉ ଆମ ଘର ଲୋକମାନଙ୍କର ବି ମନ ଦୁଃଖ। ତ ଏଟା ସେମାନେ ତିନିଟା କେନ୍ଦା ମୁଁ ଦେଖେଇ ନଥିଲି, ସେଟାକୁ ବି ମାନେ ପୁରା ଭାଙ୍ଗି ଦେଇଛନ୍ତି। କିଛି ବି ରଖିନାହାନ୍ତି। ଅଧା ରଖିଛନ୍ତି, ଅଧା ଆଉ ଖାଇ ଦେଇଛନ୍ତି। କଞ୍ଚା ସପୁରୀଟେ ଥିଲା। ତ ଚାଲନ୍ତୁ, ଆମେ ଦେଖେଇବା। ଦେଖନ୍ତୁ, ସେଇ ସପୁରୀଟା ପଛପଟର ଅଂଶ, ଏଇଟା ଆଗ ପଟର। ଦେଖିପାରୁଥିବେ, ଫାଷ୍ଟ ସେ ଅଳ୍ପ ଖାଇଥିଲେ, ତାପରେ ଦେଖନ୍ତୁ କେତେ ଗୁଡ଼େ ଖାଇଦେଲେ। ତ ଆମର ଭାଙ୍ଗିଦେଲୁ, କେତେ ଗୁଡ଼େ ଦେଖନ୍ତୁ ଖାଇଦେଇଛି। ତ ଆପଣମାନଙ୍କ ମନ ବି ଦୁଃଖ ହେଉଥିବ, ମୋ ମନ ତ ଭାରି ଦୁଃଖ। ଏଇଟା ତାର ପଛପଟଟା ଆଉ ଏଇଟା ଆଗପଟଟା। ଆଗପଟଟା ତାର ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ତ ମୋ ମନ ଭାରି ଦୁଃଖ। ତ ଚାଲନ୍ତୁ, ମୁଁ ସେ ତିନିଟାକୁ ଦେଖେଇବି। ଏଇଟା ଛୋଟଟେ, ଆଉ ଦୁଇଟା ବି ଅଛି। ଏଇଟା ଗୋଟେ ଛୋଟଟେ, ଏଇଟା ଆଉ ସବୁଠାରୁ ବଡ଼, ଆଉ ଦୁଇଟା ଛୋଟ ଛୋଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ମନ ଦୁଃଖ ବି ହେଇଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଭୁଲିବେନି। ଜୟ ଜଗନ୍ନାଥ, ମୁଁ ରହିଲି।